ଘଟଣାରେ କ'ଣ ହେବ ରାଜ୍ୟ ସରକାରଙ୍କ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ? ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ପାଖରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏବଂ ଅନ୍ୟ କିଟ୍ ଅଧିକାରୀ ହାଜର ହେବା ପରେ କମିଟିର ତଦନ୍ତ ରିପୋର୍ଟ ଉପରେ ରହିଛି ନଜର। ଅଚ୍ୟୁତଙ୍କୁ କମିଟି କେଉଁ ସବୁ ପ୍ରଶ୍ନ ପଚାରିଲେ ଆଉ ଅଚ୍ୟୁତ ତାର କି ଉତ୍ତର ସବୁ ରଖିଲେ, ତାକୁ ନେଇ ଉତ୍ସୁକତା ରହିଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, କମିଟି ରିପୋର୍ଟ ଆସିଲେ ସରକାର ଆକ୍ସନ ନେବେ। ଖୋଲୁଛି କିଟ୍ ଛାତ୍ରୀ ଆତ୍ମହତ୍ୟା ପଛର ରହସ୍ୟ। ଭାଲେଣ୍ଟାଇନ୍ସ ଡେ ଦିନ ପ୍ରକୃତିଙ୍କ ସହ ଏଭଳି ଏକ ସାଂଘାତିକ ଘଟଣା ଘଟିଥିଲା, ଯାହାକୁ ନେଇ ତାଙ୍କ ଜୀବନରେ ଉଠିଥିଲା ବିରାଟ ଝଡ଼। ଯେଉଁ ଘଟଣାର ସାମ୍ନା କରିବା ପରେ ପ୍ରକୃତି ଓ ପ୍ରେମିକ ଆଦ୍ୱିକ ଶ୍ରୀବାସ୍ତବଙ୍କ ସମ୍ପର୍କ ହୋଇଯାଇଥିଲା ଚୁରମାର। କ୍ରୋଧ ଜର୍ଜରିତ ଆଦ୍ୱିକ ପ୍ରକୃତିଙ୍କୁ ଫୋନ୍ କରି ଗାଳି ଗୁଲଜ କରିଥିଲେ। ଏଭଳି ବ୍ୟବହାର ନ କରିବା ପାଇଁ କାକୁତି ମିନତି ହୋଇଥିଲେ ପ୍ରକୃତି। କିନ୍ତୁ ଭାଲେଣ୍ଟାଇନ୍ ଦିନର ଘଟଣା ଆଦ୍ୱିକଙ୍କୁ କରିଦେଇଥିଲା ପାଗଳ। ଏପଟେ ମାନସିକ ଭାରସାମ୍ୟ ହରାଇ ଜୀବନ ହାରି ଦେଇଥିଲେ ପ୍ରକୃତି। ଆଦିତ୍ୟ ଓ ପ୍ରକୃତିଙ୍କ ଭିତରେ ବାର୍ତ୍ତାଳାପର ସେହି ଅଡିଓ ଆତ୍ମହତ୍ୟା ପଛର ଗୁମର ଖୋଲି ଦେଇଛି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ସେହି ଅଡିଓ କଲ୍ର ସତ୍ୟତା ଜାଣିବା ପାଇଁ ଯାଞ୍ଚ କରୁଛି ଇନଫୋସିଟି ଥାନା ପୁଲିସ। କେବଳ ସେତିକି ନୁହଁ, କେବେ ପରସ୍ପର ଶେଷ ଥର ପାଇଁ କଥା ହୋଇଥିଲେ ଏବଂ ଅଡିଓ କଲ୍ କିଏ ଭାଇରାଲ କଲା, ତାକୁ ନେଇ ମଧ୍ୟ ଯାଞ୍ଚ ଚାଲିଛି। ଅନ୍ୟପଟେ ଉଭୟଙ୍କର ମୋବାଇଲ ଫୋନ୍, ଲ୍ୟାପଟପ୍କୁ ଅଧିକ ତଥ୍ୟ ପାଇଁ ରାଜ୍ୟ ଫରେନ୍ସିକ୍ ପଠାଇଛି କମିଶନରେଟ୍ ପୁଲିସ। ସେପଟେ 3 ଦିନିଆ ରିମାଣ୍ଡ ବେଳେ ପୁଲିସ ଆଗରେ ଘଟଣା ପଛର କାରଣ କହିଛନ୍ତି ପୁରୁଷ ବନ୍ଧୁ ଆଦ୍ୱିକ ଶ୍ରୀବାସ୍ତବ। ପୁଲିସ ଆଗରେ ଆଦ୍ୱିକ କହିଛନ୍ତି ଯେ 2 ବର୍ଷ ତଳେ ପ୍ରକୃତିଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିଗତ କିଛି ମାସ ହେଲା ସେହି ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ। ସମ୍ପର୍କ ବିଗିଡ଼ିବା ପଛର ନିର୍ଦ୍ଦିଷ୍ଟ କାରଣ ବି ପୁଲିସକୁ କହିଛନ୍ତି ଆଦ୍ୱିକ। ପୁଲିସ କହିବା ଅନୁସାରେ ପ୍ରକୃତିଙ୍କୁ ଆଦ୍ୱିକ ମାନସିକ ନିର୍ଯାତନା ଦେଉଥିଲେ, ଅନେକ ସମୟରେ ଗାଳି ଗୁଲଜ କରୁଥିଲେ, ଯେଉଁଥିପାଇଁ ପ୍ରକୃତି ଆଦ୍ୱିକଙ୍କ ଠାରୁ ଦୂରେଇ ରହୁଥିଲେ। 15 ତାରିଖ ସନ୍ଧ୍ୟାରେ ଆଦ୍ୱିକଙ୍କୁ ଫୋନ୍ କରି ହଷ୍ଟେଲର ଖାଦ୍ୟ ଦେବାକୁ ଡାକିଥିଲେ ପ୍ରକୃତି। ଆଦ୍ୱିକ ହଷ୍ଟେଲକୁ ଆସୁଥିବା ବେଳେ ପୁଣି ଅଧା ବାଟରୁ ଫେରି ଯାଇଥିଲେ, ଯାହାକୁ ନେଇ ଦୁହିଁଙ୍କ ଭିତରେ ଝଗଡ଼ା ଆହୁରି ତୀବ୍ର ହୋଇଥିଲା। ପୋଲିସର ସୂଚନା ଅନୁସାରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ନୂଆ କଥା ନୁହେଁ। ବାରମ୍ବାର ପ୍ରେମିକା ଉପରେ ମାନସିକ ଚାପ ପକାଉଥିଲେ ପ୍ରେମିକ ଆଦ୍ବିକ, ଯେଉଁ କାରଣ ପାଇଁ ପ୍ରେମିକଠୁ ଦୂରେଇ ଯିବାକୁ ଚେଷ୍ଟା କରୁଥିଲେ କିଟ୍ ଛାତ୍ରୀ। ଆଉ ଏହାପରେ ଆରମ୍ଭ ହୋଇଥିଲା ଉଭୟଙ୍କ ମଧ୍ୟରେ ବିବାଦ। ସେପଟେ କିଟ୍ କାଣ୍ଡ ପ୍ରତିବାଦରେ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ। କିଟ୍ରେ ଛାତ୍ରଛାତ୍ରୀଙ୍କ ଉପରେ ହେଉଥିବା ଅନ୍ୟାୟର ପ୍ରତିବାଦ କରିବା ସହ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।